ଗତ 2 ତାରିଖ ଦିନ କରମଣ୍ଡଳ ଏକ୍ସପ୍ରେସ୍ ବାହନଗଠାରେ ଦୁର୍ଘଟଣାସ୍ଥ ହୋଇଥିଲା। ସେହି ଦୁର୍ଘଟଣାଗ୍ରସ୍ତରେ ଅନେକ ଯାତ୍ରୀ ମୃତ୍ୟୁବରଣ କରିଥିବା ବେଳେ ଅନେକ ଯାତ୍ରୀ ମଧ୍ୟ ଆହତ ହୋଇ ଚିକିତ୍ସିତ ହୋଇଛନ୍ତି। ସେହି ଟ୍ରେନ୍ରେ ବସିଥିବା ଭଦ୍ରକର ଆଶିଷ ମହାପାତ୍ର ସେ ବି ମଧ୍ୟ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ଆଜି ଭଦ୍ରକ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସାରେ ଅଧିକ ଆଲୋଚନା କରିବା, ଆମ ସହିତ ଆଶିଷ ମହାପାତ୍ର ଅଛନ୍ତି। ଆଜ୍ଞା, କ'ଣ କହିବେ, ସେ ଯେଉଁ ଶୁକ୍ରବାର ଦିନ ଯେଉଁ କାଳରାତ୍ରି କ'ଣ ଘଟିଲା? ଆପଣ କେତେବେଳେ ବସିଥିଲେ ବାଲେଶ୍ୱରରୁ ଭଦ୍ରକ? ବାଲେଶ୍ୱରରୁ ମୁଁ ବସିଥିଲି, ବାଲେଶ୍ୱରରୁ ଗାଡ଼ି 6:40 ଛାଡ଼ିଲା, 7 ପାଖାପାଖି ଦୁର୍ଘଟଣାଗ୍ରସ୍ତ ହେଲା। ଦୁର୍ଘଟଣା ହେବାର ଫ୍ରିକ୍ସନ୍ ଅଫ୍ ସେକେଣ୍ଡରେ ପାୱାର ଫାୱାର ସବୁ ପଳେଇ ଯାଇଥିଲା, ଅନ୍ଧାର ହେଇଯାଇଥିଲା। ତା ଭିତରେ ଆମେ ଏପଟ ସେପଟ ପିଟି ହେଇକି ଗୋଟେ ଜାଗାରେ ସ୍ଥିର ହେଇଯାଇଥିଲୁ। ତାପରେ 1:40 ପରେ ସ୍ଥାନୀୟ ଲୋକ ଆମକୁ କାଢ଼ିଲେ। କାଢ଼ିକି ଫାଷ୍ଟ ମୋତେ ଗୋପାଳପୁର ହସ୍ପିଟାଲ ଗୋଟେ ବାଇକ୍ରେ ନେଇକି ଯାଇଥିଲେ। ତାପରେ ସେଠୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ହେଲା ପରେ ମୋତେ ପୁଣି ଆମ ଘର ଲୋକ ଯାଇ ପହଞ୍ଚିବା ପରେ ଭଦ୍ରକ କ୍ୟାପିଟାଲ ହସ୍ପିଟାଲକୁ ନେଇକି ଆସିଲେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ନେଇକି ଆସିଲେ। ବାବୁ, ଜାଣିବାକୁ ଚାହିଁବୁ, ସେଦିନ ଯେତେବେଳେ ଆପଣ ଟ୍ରେନ୍ରେ ବସିଥିଲେ ଏବଂ ହଠାତ୍ କିଣା ଆପଣଙ୍କ ଆଖି ଫିଞ୍ଚୁଳକ ଯେତେବେଳେ ବାହାନଗାରେ ଏଭଳିଆ ଦୁର୍ଘଟଣାଗ୍ରସ୍ତ ଘଟିଲା, ତ କେମିତି ଥିଲା ଆପଣଙ୍କ ଆଖି ଫିଞ୍ଚୁଳକ ଯେତେବେଳେ ଦୁର୍ଘଟଣା ଯେଉଁ ଭୟଙ୍କର ହେଲା, ତ ଆପଣ କେଉଁ ବଗିରେ ଥିଲେ? ଆମେ ଇଞ୍ଜିନ୍ର ସେକେଣ୍ଡ ବଗିରେ ଥିଲୁ। ଦୁର୍ଘଟଣା ଯେତେବେଳେ ହେଲା କେହି ବି ମାନେ ଭାବିନଥିଲା ଯେ ଦୁର୍ଘଟଣା ହେବ ବୋଲି, ସେଥିପାଇଁ ସମସ୍ତେ ନର୍ମାଲ ମୋଡ଼୍ରେ ଥିଲେ। ତାପରେ କ'ଣ ସବୁ ଘଟିଗଲା, ସବୁକିଛି 5 ସେକେଣ୍ଡରେ ହିଁ ସବୁକିଛି ହେଲା ଆଉ ସ୍ଥିର ହୋଇଗଲା। ମାନେ ନା କିଛି ଫିଲିଙ୍ଗସ୍ ଆମେ ପାଇପାରିଛୁ, ନା କୌଣସି ଏମିତି ଇନ୍ସିଡ଼େଣ୍ଟ ହେବ ବୋଲି ଆମେ ବି ସ୍ୱପ୍ନ ବି ଭାବିନଥିଲୁ। ସବୁକିଛି ମୁହୂର୍ତ୍ତଙ୍କ ମଧ୍ୟରେ ହେଲା ଆଉ ଶାନ୍ତ ହୋଇଯାଇଥିଲା। ଯେତେବେଳେ ଟ୍ରେନ୍ ଯେତେବେଳେ ଦୁର୍ଘଟଣା ଘଟିଲା, ଆପଣ କେଉଁ ଅବସ୍ଥାରେ ଥିଲେ, କେମିତି ଉଦ୍ଧାର ପାଇଲେ? ମୁଁ ବସିଥିଲି ସିଟ୍ରେ ଦୁର୍ଘଟଣା ପରେ, ସବୁ ତ ଅନ୍ଧାର ହେଇଯାଇଥିଲା। ମୁଁ 5-6 ଡବା ଭିତରେ ପିଟି ହେଲା ପରେ ଗୋଟେ ଜାଗାରେ ସ୍ଥିର ହେଇକି ମୋଡ଼ି ମାଡ଼ି ହେଇକି ପଡ଼ିଯାଇଥିଲି। ମୋ ଉପରେ ଟ୍ରେନ୍ର ସିଟ୍, ପ୍ଲାଏ, ଭଗ୍ନାଂଶ ଏସବୁ ଭାଙ୍ଗିକି ମୋ ଉପରେ ପଡ଼ିଥିଲା। ତା ଭିତରୁ ମୁଣ୍ଡ ଟେକିକି ଟିକିଏ ନିଶ୍ୱାସ ନେବା ପାଇଁ ଚେଷ୍ଟା କରିଥିଲି। ତାପରେ 1:40 ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ମୁଁ ବାହାରକୁ ଆସିକି ମୋତେ ସେଇ ସ୍ଥାନୀୟ ଲୋକ ମୋଟରସାଇକେଲରେ ବସେଇକି ଗୋପାଳପୁର ହସ୍ପିଟାଲକୁ ନେଇଯାଇଥିଲେ। କହୁଛନ୍ତି ଯେହେତୁ ସିଟ୍ରେ ବସିଥିଲେ ଯେତେବେଳେ ଟ୍ରେନ୍ଟି ଦୁର୍ଘଟଣା ଘଟିଲା, ତେବେ ଯେଉଁ ପ୍ଲାଏ ସହିତ ଆପଣଙ୍କ ମଥାରେ ବି ମଧ୍ୟ ଆଘାତ ହେଇଛି, ମଥାରେ କେମିତି କ'ଣ ଆସିଲା? ସେଇଟା ତ ମୁଁ ନିଜେ ବି ଜାଣିନି କେମିତି ବାଜିଛି। ହଁ, ଗୋଟେ ବୋଲ୍ଟ ସେପ୍ରେ ହିଁ ହୋଲ୍ ହେଇଛି, ସେ ମାନେ ବୋଲ୍ଟରେ ବାଡ଼ ହେଇକି କ'ଣ ହେଇକି ମାନେ ତାଡ଼ି ହେଇଯାଇଛି, ଯେଉଁଟାକି ଡବ୍ଲୁ ସେପ୍ରେ ସେଠି କ୍ରାକ୍ ହେଇଛି ସ୍କାର୍ପରେ। ଟ୍ରେନ୍ରେ କେତେ ଯାତ୍ରୀ ଥିଲେ ତ ମୁଁ ଜାଣିନି, ବଗିରେ ତ ମୋର ଦେନ୍ 100+ ଲୋକ ଥିଲେ। ଆଖି ଖୋଲିଲା ବେଳକୁ ତ ସବୁ ଅନ୍ଧାର ଥିଲା, ମାନେ ଦେଖିବା ଭଳିଆ କୌଣସି ଜିନିଷ ସେଠି ବି ଦେଖି ହେଉନଥିଲା, ସବୁ କିଛି ଅନ୍ଧାର ଥିଲା। ତାପରେ ଆମକୁ ଯେତେବେଳେ ବାହାରକୁ କାଢ଼ିଲେ ସ୍ଥାନୀୟ ଲୋକ, ସେତେବେଳେ ଲୋକାରଣ୍ୟ ଥିଲା ବାହାରଟା, ମୁଁ ଖାଲି ଏତିକି ଦେଖିଛି। ତାପରେ ଲୋକ ସବୁ ଖିନ୍ମିନ୍ ନେଇକି ବାହାରେ ପଡ଼ିଥିଲେ, ସେଇମାନଙ୍କ ଉପରେ ବି ମୋତେ ପାର କରାଇକି ନେଇକି ଯାଇଛନ୍ତି ସ୍ଥାନୀୟ ଲୋକ। ସମସ୍ତେ ବହୁତ ସ୍ଥାନୀୟ ଲୋକଙ୍କର ବହୁତ କୋପରେସନ୍ ଥିଲା, ଯେଉଁଟାକି ମାନେ ବିୟଣ୍ଡ ଏକ୍ସପେକ୍ଟେସନ୍। ସମସ୍ତଙ୍କ ସେମାନଙ୍କ ସାହାଯ୍ୟ ନହେଇଥିଲେ ମାନେ ଆମେ ବି ବଞ୍ଚିବା ମୁସ୍କିଲ ହେଇଯାଇଥାନ୍ତୁ। ପ୍ରତ୍ୟେକ ଦିନ ଆପଣ ବାଲେଶ୍ୱରରୁ ଭଦ୍ରକ ଆସିଥାନ୍ତି, କିନ୍ତୁ ଆପଣ ପ୍ରତ୍ୟେକ ଦିନ ଟ୍ରେନ୍ରେ ଯାତ୍ରା କରନ୍ତି, ସେଦିନେ ବି ସେଇ ଟ୍ରେନ୍ରେ ଥିଲେ ଯେଉଁଟା ଦୁର୍ଘଟଣା ଘଟିଥିଲା, କେବେ ଭାବି ବି ନଥିବେ ବା ପରିକଳ୍ପନା କରିନଥିବେ ସେଇ ଟ୍ରେନ୍ ମାନେ ଦୁର୍ଘଟଣା? କୌଣସି ଦିନ ବି ଆମେ ଭାବିନୁ ଯେ ମାନେ ଟ୍ରେନ୍ଟା ଦୁର୍ଘଟଣାଗ୍ରସ୍ତ ହେବ, କାହିଁକିନା ଆମର ରେଲୱେ ସିଷ୍ଟମ୍ର ଏତେ ଇମ୍ପ୍ରୁଭମେଣ୍ଟ ସିଷ୍ଟମ୍, ତା ଦେହରେ ଦୁର୍ଘଟଣା ହେବ ବୋଲି ଆମେ ବି କେବେ ଭାବି ବି ନଥିଲୁ। ମାନେ ମେ ବି କ'ଣ ଇଚ୍ଛା ଭଗବାନଙ୍କର, ଟେକ୍ନିକାଲ ପ୍ରୋବ୍ଲେମ୍ କ'ଣ ହେଇଯାଇଥିବ, କିନ୍ତୁ ମାନେ
20-22 ହେଲା ମୁଁ ଯିବା ଆସିବା କରୁଛି, କେବେ ବି ଏଭଳିଆ ସିଚୁଏସନ୍ ମୁଁ ଫେସ୍ ବି ଏମିତି କେବେ ଗୋଟେ ଦୁର୍ଘଟଣା ହେବ ବୋଲି। ନିଶ୍ଚିତ ଭାବରେ କେତେ ସ୍ୱପ୍ନ ଦେଖୁଥିବେ ଘରକୁ ଫେରିଲା ପରେ ପିଲା ଛୁଆଙ୍କୁ ଭେଟିବେ ଏବଂ ସମସ୍ତେ ଅପେକ୍ଷାରେ ଥିବେ, କିନ୍ତୁ ସେଦିନ ଘଟଣାର ପରେ କେତେ ଯେ ପରିବାର ଲୋକ ବ୍ୟସ୍ତ ଥିବେ ଆପଣ ମାନେ ଭାବିବି ନଥିବେ, କେତେ ଚିନ୍ତିତ ଥିବେ, କେମିତି କ'ଣ ତାଙ୍କୁ ପରିବାରବର୍ଗକୁ ସୂଚନା ଦେଲେ? ପରିବାରବର୍ଗଙ୍କୁ ସୂଚନା ଦେଲି ମୁଁ ଗୋପାଳପୁର ମେଡ଼ିକାଲରେ ପହଞ୍ଚିବା ପରେ ଯେଉଁ ଲୋକ ମୋତେ ନେଇକି ଯାଇଥିଲେ ତାଙ୍କ ମୋବାଇଲରୁ ମୁଁ ଘରକୁ ସୂଚନା ଦେଇଥିଲି ଯେ ମୁଁ ହଁ ମୁଁ ଭଲ ଅଛି ବୋଲି, କାହିଁକିନା ସେମାନେ ବି ମାନେ ଖବର ପାଇକି ବି ବ୍ୟସ୍ତ ହୋଇଥିଲେ, ମୋତେ ଖୋଜିବା ପାଇଁ ଲୋକ ପଠାଇଥିଲେ। ମୁଁ ଘରକୁ ଖବର ଦେଲାବେଳକୁ ସେତେବେଳକୁ 1 ଘଣ୍ଟା 30 ମିନିଟ୍ ପାଖାପାଖି ଆକ୍ସିଡ଼େଣ୍ଟ ହେଇର ସମୟରୁ ହୋଇଯାଇଥିଲା। 8:30 ପାଖାପାଖି 8:30 ପାଖାପାଖି ଏଇ ଯେଉଁ ମୃତ୍ୟୁ ମୁଖରୁ ଅନେକ ଯାତ୍ରୀ ଯେଉଁମାନେ ଥିଲେ ସେ ମୃତ୍ୟୁବରଣ କରିଛନ୍ତି, ଆପଣ ଆଖି ଆଗରେ ବି ଦେଖିଲେ, କ'ଣ କହିବେ ଆପଣ ଯେହେତୁ ଜୀବିତ ହେଲେ ଭଗବାନ କ'ଣ ନିଶ୍ଚୟ ଆଶୀର୍ବାଦ ଏଠି କାମ କରିଛି, ବଡ଼ ଲୋକଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଜାଣିନି ଯେ ମାନେ କେଉଁ ଶକ୍ତି ଦ୍ୱାରା ମୁଁ ବଞ୍ଚିଯାଇଛି ମୁଁ ନିଜେ ବି ଜାଣିନି। ଆମେ ତ ଆପଣଙ୍କର ସେଇ ଯେଉଁ ମୁହୂର୍ତ୍ତଟା କ'ଣ ଥିବ ଆପଣଙ୍କର ଆମେ ଜାଣିପାରୁଛୁ ସାରା, ଏଇ ଭାବରେ 3 ରାତି ହେଲା ମୁଁ ଶୋଇପାରୁନି, ଖାଲି ସେଇ ଜିନିଷ ହିଁ ମାନେ ଆଖି ବନ୍ଦ କଲାବେଳକୁ ସେଇ ଜିନିଷ ହିଁ ଦେଖାହେଉଛି। 3 ରାତି ହେଲା ମୁଁ ଶୋଇନାହିଁ, ମାନେ ଆକ୍ସିଡ଼େଣ୍ଟ ହେବା ପରେ ମୁଁ ଶୋଇପାରୁନି, ମାନେ ଶୋଇବାକୁ ଚେଷ୍ଟା କଲାବେଳକୁ ବି ମୁଁ ଶୋଇପାରୁନି, ରାତିରେ ବା ଦିନରେ ମୁଁ ଶୋଇବାକୁ ଚେଷ୍ଟା କଲାବେଳକୁ ବି ଶୋଇପାରୁନି। ହଜାର ହଜାର ଲୋକଙ୍କର ମାନେ ଚେହେରା ସବୁ ଆଖି ଆଗକୁ ପଳେଇ ଆସୁଛି, କିଏ ମାନେ ତଳେ ପଡ଼ିଥିଲେ ଯେଉଁ ଲୋକ ସବୁ ଖିନ୍ମିନ୍ ହେଇକି ମାଟି ଉପରେ ପଡ଼ିଥିବା ଲୋକଙ୍କୁ ଦେଖିଛି। ହସ୍ପିଟାଲରେ ଯେତେବେଳେ ମୋତେ ନେଇକି ଆଡ଼ମିଟ୍ କଲେ ସେଠି ହସ୍ପିଟାଲରେ ବହୁତ ଲୋକଙ୍କୁ ବହୁତ ଖରାପ କଣ୍ଡିସନରେ ବି ଦେଖିଛି, ମାନେ ମୁଁ ତ ମାନେ ବହୁତ ଭଲ କଣ୍ଡିସନରେ ଅଛି, ବହୁତ ଖରାପ କଣ୍ଡିସନରେ ବି ଲୋକଙ୍କୁ ଦେଖିଛି, ଯେଉଁଟାକି ମାନେ ମୁଁ ମାନେ ମେମୋରିରୁ ହଟିପାରୁନି ସେସବୁ ଜିନିଷ। ଆମେ ବୁଝିପାରୁଛୁ ଆପଣଙ୍କର ସେ ଯେଉଁ ଦୁଃଖଟା ବୁଝିପାରୁଛୁ, କିନ୍ତୁ ଯେଉଁ କଥା କହୁଛନ୍ତି ଆପଣ ଯେହେତୁ ସେଦିନ ବି ଠିକ୍ ସେହି ସମୟରେ ବାହାରିଥିବେ, ଘର ଲୋକଙ୍କୁ ବି ଜଣାଇଥିବେ, ସୂଚନା ଦେଇଥିବେ ମୁଁ ଏଇ ଟାଇମ୍ରେ ଯାଇକି ପହଞ୍ଚିବି, କିନ୍ତୁ ହଠାତ୍ ଏକ ପ୍ରକାର ମାନେ କହିଲା ଭଳିଆ ମାନେ କଳା ବା କାଳ ରାତ୍ରି ଆସିଲା, ହଠାତ୍ କିଣା ଘଟିଗଲା ସବୁ ଘଟଣା ଆଖି ଆଗରେ ଘଟିଲା, କେବେ ଭାବିଥିଲେ ଆପଣ ଜୀବନରେ ବଞ୍ଚିବେ? ଘଟଣା ତ ଫାଷ୍ଟ କ'ଣ ହେଇଗଲା ଭାବି ବି ପାରିନଥିଲୁ, ବଞ୍ଚିବା ମରିବା ସେଇଟା ତ ମାନେ ପର ଷ୍ଟେପ୍କୁ ଆସିଛି, କିନ୍ତୁ କ'ଣ ଏମିତି ଗୋଟେ ଇନ୍ସିଡ଼େଣ୍ଟ ଯେଉଁ ଦୁର୍ଘଟଣା ହେଲା ସେ ଘଟଣାଟା କ'ଣ ହେଇଗଲା ଆମେ ତ ଫାଷ୍ଟ ଜାଣିବି ପାରିଲୁନି ଯେ କ'ଣ ହେଇଗଲା, ତା'ପରେ ଯେତେବେଳେ ଆମକୁ ଲୋକ କାଢ଼ିଲେ ହଁ ଆମେ ଜାଣିଲୁ ଯେ ସେତେବେଳେ ହଁ ଆକ୍ସିଡ଼େଣ୍ଟ ହେଇଯାଇଛି, ଆମେ କ୍ଷତ ବିକ୍ଷତ ହେଇଛୁ, ଆମକୁ ଲୋକ ଉଠେଇକି ନେଇକି ଯାଉଛନ୍ତି, ଏଇ ଫିଲିଙ୍ଗସଟା ଯାହା ଆସିଥିଲା। ତା'ପରେ କ'ଣ ବଞ୍ଚିବୁ ମରିବୁ ସେ ଫିଲିଙ୍ଗସ୍ ତ ମାନେ ଟୋଟାଲ ମୁଣ୍ଡ ଭିତରେ ହିଁ ଆସିନଥିଲା, କାହିଁକିନା ଏତେ ମାତ୍ରାରେ ଶରୀରରେ ପେନ୍ ହେଉଥାଏ, ମାନେ ବ୍ଲିଡ଼ିଂ ହେଉଥାଏ, କିଛି ଭାବିବା ପାଇଁ ବି ମାନେ ସମୟ ମିଳୁ ମାନେ ମୁଣ୍ଡରେ ଆସୁନଥିଲା, କୌଣସି ଭାବନା ବା ଚିନ୍ତାଧାରା କିଛି ମୁଣ୍ଡରେ ଆସୁନଥିଲା। ମୁଁ ଡବା ଭିତରେ 5-6 ଥର ମାନେ ଯାଇକି ଡିଫରେଣ୍ଟ ପ୍ଲେସ୍ରେ ପିଟି ହେଇଥିବାର ମାନେ ମୁଁ ନିଜେ ଅନୁଭବ କରିଛି, ତାପରେ ଗୋଟେ ଜାଗାରେ ମୁଁ ସ୍ଥିର ହେଇଯାଇଛି, ସେଠୁ ଉଠିବା ପାଇଁ ଚେଷ୍ଟା କରିଛି କିନ୍ତୁ ମୁଁ ଉଠିବାକୁ ପାରିନି, ବହୁତ ସମୟ ପରେ ହିଁ ଉଠିଛି, ତାପରେ ସେତେବେଳକୁ ସ୍ଥାନୀୟ ଲୋକ ଆସିଯାଇଛନ୍ତି ଉଠେଇକି ମୋତେ ନେଇକି ଯାଇଛନ୍ତି। ଯେତେବେଳେ ଦୁର୍ଘଟଣା ଘଟିଲା ନିଶ୍ଚିତ ଭାବରେ ସେତେବେଳେ ଅନ୍ଧାର ରାତି ଥିଲା, ଲୋକମାନେ ଆପଣଙ୍କୁ ଯେତେବେଳେ ଚିତ୍କାର କରିଥିବେ ଲୋକମାନେ କେମିତି କ'ଣ ଯାଇକି ଆପଣଙ୍କ ପାଖରେ ପହଞ୍ଚିଥିଲେ? ଆମକୁ ଡବାରୁ ମୁଁ ବାହାରିଲା ବେଳକୁ ଲୋକମାନେ ଅଲରେଡ଼ି ପହଞ୍ଚି ଯାଇଥିଲେ, ମାନେ ଟ୍ରେନ ଆମେ କିଛି ଚିଲେଇନୁ, ଚିଲେଇବା ପାଇଁ ସମୟ ବି ପାଇନୁ,
କାହିଁକି ନା ତା ଭିତରୁ ନିଜେ ଯେଉଁମାନେ ପରିଚିତ ଲୋକମାନେ ଥିଲେ ସେମାନଙ୍କୁ ଡାକ ପକାଉଥିଲୁ, ଯେଉଁ ଡାକ ପକାଉଥିଲୁ ସେମାନେ ବି ମାନେ ଜବାବ ଦେଉନଥିଲେ, ସେଇଥିପାଇଁ ମାନେ କିଛି ମାନେ କାନରେ ବି ପଡ଼ୁନଥାଏ ଯେ ମାନେ କିଏ ଡାକୁଛି, କିଏ ଚିତ୍କାର କରୁଛି, କ'ଣ କରୁଛି, ଖାଲି ହୋ ହାଲା ଗୋଟେ ମାନେ ହୋ ହାଲାର କୋଳାହଳ ମାନେ ମାନେ ଖାଲି ମାନେ ବହୁତ ନଏଜ୍ ଥିଲା ସେ ଏରିଆରେ, କିଏ କ'ଣ କହୁଥାଏ ମାନେ କୌଣସି ସ୍ପଷ୍ଟ ଶୁଣାହେଉନଥାଏ। ଯେତେବେଳେ ଆମକୁ ଆମେ ବାହାରକୁ ବାହାର ଉପର ଯେଉଁ ପଲିଟି ଖାଇଯାଇଥିଲା ତାର ଉପର ଡରରେ ଦେଇକି ବାହାର କରାହେଲା, ବାହାରିଲୁ ଆମେ। ମୋ ସହିତ 6-7 ଜଣ ଉଦ୍ଧାର ହୋଇଛନ୍ତି, ତାପରେ ମୁଁ ଆଉ କିଛି ଜାଣିନି, ଆଉ କିଏ ବାହାରିଛନ୍ତି ନ ବାହାରିଛନ୍ତି ତାପରେ ମୁଁ ଆଉ କିଛି ଜାଣିନି। 6-7 ଜଣଙ୍କୁ ଆମକୁ ଉଦ୍ଧାର କରିଛ, ବାହାରିଛୁ ଆମେ ସାଙ୍ଗରେ, ସେ 6-7 ଜଣଙ୍କୁ ମୁଁ ଦେଖିଛି, ତାପରେ କ'ଣ ହେଇଛି ମୁଁ ଆଉ ଜାଣିନି, ମୋତେ ହସ୍ପିଟାଲକୁ ନେଇଯାଇଥିଲା। ଯେତେବେଳେ ଟ୍ରେନ୍ ଦୁର୍ଘଟଣା ହେଲା, ଯେତେବେଳେ ଆପଣ ପଲ୍ଟି ଖାଇଲେ ବଗିରୁ, ତାପରେ ଉଦ୍ଧାର ହେଲେ, ମେଡ଼ିକାଲ ପଶିଲେ, କିନ୍ତୁ ସେଇ ଯେଉଁ ମୁହୂର୍ତ୍ତଟା, ଯେଉଁ କେତେ ସ୍ପିଡ଼ରେ ଟ୍ରେନ୍ର ଗତି ଥିଲା, ଯେତେବେଳେ ହଠାତ୍ କିଣା ଆପଣଙ୍କର ଯେତେବେଳେ ପିଟି ହେଲା, ଟ୍ରେନ୍ ତ ଲାଗିଥିବ ନା? ଟ୍ରେନ୍ ତ ନର୍ମାଲି ସବୁଦିନ ଯେଉଁ ସ୍ପିଡ଼ରେ ଯାଏ ସେମ୍ ସ୍ପିଡ଼ରେ ଥିଲା, ଆଉ ସ୍ପିଡ଼ଟା କେତେ ଥିଲା ସେଇଟା ତ କହିବା ମୁସ୍କିଲ, କାହିଁକିନା ଆମେ ତ ମେଜର୍ କରିପାରିବୁନି, କିନ୍ତୁ ନର୍ମାଲ ଯେତିକି ସ୍ପିଡ଼ ନର୍ମାଲ ଡେଲିରେ ଥାଏ ସେତିକିରେ ସ୍ପିଡ଼ରେ ହିଁ ଥିଲା। ଆଉ ପ୍ରଥମ ଝଟକାରେ ମୁଁ ଜାଣିଛି ମୁଁ ବସିଥିବା ସିଟ୍ରୁ ଯାଇକି ସାମ୍ନାରେ ପିଟି ହେଇଗଲି, ତାପରେ ଆସିକି ପୁଣି ବ୍ୟାକ୍ ମୁଁ ଯେଉଁଠି ବସିଥିଲି ସେଠି ପିଟି ହେଲି, ତାପରେ ଟୋଟାଲ ଅନ୍ଧାର ହେଇଗଲା, ତାପରେ 4 ଥର ମୁଁ ଏପଟ ସେପଟ ପିଟି ହେଇକି ଗୋଟେ ଜାଗାରେ ସ୍ଥିର ହେଇଯାଇଥିଲି। ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ, ଭଗବାନଙ୍କ ପାଖରୁ ନେଇକି ସାଙ୍ଗ ବାପା ମା ଗୁରୁଜନ ସାଙ୍ଗସାଥି ସମସ୍ତଙ୍କର ଆଶୀର୍ବାଦ। ମେନ୍ ତ ମୁଣ୍ଡରେ ତ ବାଜିଥିଲା ଯେଉଁ ବୋଲ୍ଟ, ତା ପାଇଁ ପେନ୍ ଅଳ୍ପ ଅଛି ବର୍ତ୍ତମାନ, କାହିଁକିନା ମେଡ଼ିସିନ ଚାଲିଛି, ଇଞ୍ଜେକ୍ସନ ଚାଲିଛି, ପେନ୍ କମ୍ ଅଛି। ବ୍ୟାକ୍ବୋନ୍ରେ ଯେଉଁ ମାଡ଼ଟା ହେଇଛି ତା'ର ପେନ୍ଟା ମାନେ ଏକ୍ୟୁଟ୍ ପେନ୍ ହେଉଛି, ଯେଉଁଟାକି ମାନେ ନା ମୁଁ କନଷ୍ଟାଣ୍ଟ ବସିପାରୁଛି ନା ଠିଆ ହେଇପାରୁଛି, ଠିଆ ହେବା ତ ଠିଆ ହେଲା ବେଳକୁ ମୁଁ ବେଣ୍ଡ ହେଇକି ଠିଆ ହେଉଛି, ସିଧା ଠିଆ ହେଇପାରୁନି, ଆଉ ପ୍ରବଳ ପେନ୍ ହେଉଛି, ବ୍ୟାକ୍ବୋନ୍ଟା ପ୍ରବଳ ପେନ୍ ହେଉଛି। ଦୁର୍ଘଟଣାରୁ ମୃତ୍ୟୁ ମୁଖରୁ ବଞ୍ଚିଲା ପରେ ଯେତେବେଳେ ପରିବାରକୁ ଦେଖିଲେ କେମିତି ଆପଣଙ୍କର ପ୍ରଥମ ଫିଲ୍ ହେଲା? ଫାଷ୍ଟ ତ ମାନେ ବଞ୍ଚିଯାଇଛି ବୋଲି, ବଞ୍ଚିଯାଇଛି ଆଉ କିଛି କହିପାରିବିନି, ବଞ୍ଚିଯାଇଛି ମୁଁ, ସମସ୍ତଙ୍କ ଆଶୀର୍ବାଦ ଦ୍ୱାରା ବଞ୍ଚିଯାଇଛି, କାହାର ଭଲ ପାଇବା, କାହାର ମାନେ ଗୁଡ୍ ୱିସେସ୍ ପାଇଁ ମୁଁ ଆଜି ବଞ୍ଚିଯାଇଛି। ହଁ, ଭୁଲି ବି ପାରିବିନି, ସବୁକିଛି ଭୁଲିଯାଇଯିବ, ଏ ଜିନିଷଟା ତ ଭୁଲି ପାରିବିନି। ଆମ ପାଖରେ ଥିଲେ ଆଶିଷ ମହାପାତ୍ର, ଯିଏକି ମୃତ୍ୟୁ ମୁଖରୁ ବଞ୍ଚିଯାଇଛନ୍ତି ଯେଉଁ କରମଣ୍ଡଳ ଦୁର୍ଘଟଣାରେ, ଯେତେବେଳେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସିଏ ବି ସେହି ବଗିରେ ଥିଲେ, ଏବଂ ଯେତେବେଳେ ତାଙ୍କ ବଗି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସିଏ ବି ସେହି ବଗିରୁ ପୁରା କହିବାକୁ ଗଲେ ମୃତ୍ୟୁ ମୁଖରୁ ସେ ବଞ୍ଚିଯାଇଛନ୍ତି, ଏବଂ ବଗିରୁ ସ୍ଥାନୀୟ ଲୋକମାନଙ୍କୁ ଉଦ୍ଧାର କରିଥିଲେ, ସେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଗୋପାଳପୁର ମେଡ଼ିକାଲ ଏବଂ ପରବର୍ତ୍ତୀ ସମୟରେ ଭଦ୍ରକ ମେଡ଼ିକାଲକୁ ପଠାଇଥିଲେ। ତେବେ ମୃତ୍ୟୁ ମୁଖରୁ ବଞ୍ଚିବା ପରେ ସିଏ ବଖାଣୁଥିଲେ ସେଦିନର ଯେଉଁ କାଳରାତ୍ରିର ଘଟଣାକୁ ସିଏ ଆମ ସହିତ ବର୍ଣ୍ଣନା କରୁଥିଲେ। କିପରି ଭାବରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଯେଉଁମାନଙ୍କ ସବୁ ଯେଉଁ ଚିକିତ୍ସିତ ହେଉଛନ୍ତି ନିଶ୍ଚିତ ଭାବରେ ସେମାନେ ବି ମଧ୍ୟ ଚିକିତ୍ସାର ଉନ୍ନତ ଆସୁ, ଏବଂ ସେମାନେ ଯେହେତୁ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ ନେଇ ସେମାନେ ନିଶ୍ଚିତ ଭାବରେ ବଞ୍ଚିଛନ୍ତି ବୋଲି କହିଛନ୍ତି। ଭଦ୍ରକ ହସ୍ପିଟାଲରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।